କଳାହାଣ୍ଡି ଜିଲ୍ଲାର ବିସ୍ତୃତ ପ୍ରାକୃତିକ ସୌନ୍ଦର୍ଯ୍ୟର ରମଣୀ ଫୁରୁଲି ଝରଣା। ଏହି ଜଳପ୍ରପାତର ସୌନ୍ଦର୍ଯ୍ୟ ପ୍ରାକୃତିକ ସ୍ପର୍ଶ ଦେଇଥାଏ ପର୍ଯ୍ୟଟକଙ୍କୁ। ଏଠାରେ ବନ୍ୟପ୍ରାଣୀଙ୍କର ପ୍ରତିମୂର୍ତ୍ତି ସହ ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ସମସ୍ତ ସୁବିଧା, ଯାହା ପର୍ଯ୍ୟଟକଙ୍କ ଭ୍ରମଣକୁ କରିଥାଏ ଆହୁରି ସୁଗମ। କଳାହାଣ୍ଡିର ଅନ୍ୟତମ ଆକର୍ଷଣ ହେଉଛି କାର୍ଲାପାଟ ଅଭୟାରଣ୍ୟ। ସବୁଜ ବନାନୀ ସହ ସୁନ୍ଦର ଜଳପ୍ରପାତକୁ ନେଇ ଏହି ଅଭୟାରଣ୍ୟଟି ପରିପୂର୍ଣ୍ଣ, ଯାହା ଆପଣଙ୍କ ସେଲ୍ଫିକୁ କରିଥାଏ ଆହୁରି ଚମକପ୍ରଦ। ଏହା ସହ ନିକଟରୁ ଜୀବଜନ୍ତୁଙ୍କ ସ୍ପର୍ଶ ଆକର୍ଷିତ କରିଥାଏ ଦର୍ଶକଙ୍କୁ। କନ୍ଧମାଳ ଜିଲ୍ଲାର ପ୍ରସିଦ୍ଧ ସ୍ଥାନ ମଣ୍ଡାସୁର। ଜୈବ ବିବିଧତା ପାଇଁ ଏହା ଐତିହ୍ୟ ସ୍ଥଳୀର ମାନ୍ୟତା ପ୍ରାପ୍ତ। ସବୁଜ ବନାନୀ, ପାହାଡ଼ି ଝରଣା ସହ ଏଠାରେ ବର୍ଣ୍ଣିତ କାଠର ବଙ୍ଗଳା ଆକର୍ଷଣର ଗନ୍ତାଘର ସଦୃଶ, ଯେଉଁଠିକୁ ଆସିଲେ ପ୍ରକୃତିର କୋଳରେ ହଜି ଯାଇଥାନ୍ତି ପର୍ଯ୍ୟଟକ। ଦାରିଙ୍ଗବାଡ଼ି କନ୍ଧମାଳ ଜିଲ୍ଲାର ଆଉ ଏକ ଆକର୍ଷଣ, ଯାହାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଦାରିଙ୍ଗବାଡ଼ିର ଜଳବାୟୁ ପ୍ରାୟତଃ କାଶ୍ମୀରର ଜଳବାୟୁ ସହ ସମାନ, ସେଥିପାଇଁ ଏହାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଶୀତଳ ଅନୁଭବ ସହ ପ୍ରାକୃତିକ ସୌନ୍ଦର୍ଯ୍ୟ ମଣ୍ଡିତ ଏହି ସ୍ଥାନ ଦେଖଣାହାରୀର ମନ ମୋହିଥାଏ। ଭିତରକନିକା ଜାତୀୟ ଉଦ୍ୟାନ କେନ୍ଦ୍ରାପଡ଼ାର ପ୍ରମୁଖ ସ୍ଥାନ ମଧ୍ୟରୁ ଅନ୍ୟତମ। ଏହି ଉଦ୍ୟାନରେ କୁମ୍ଭୀର ସଂରକ୍ଷଣ ସହ ବହୁ ସଂଖ୍ୟକ ହରିଣ ଏବଂ ନାନା ପ୍ରଜାତିର ପକ୍ଷୀ ମଧ୍ୟ ଦେଖିବାକୁ ମିଳିଥାଏ। ଏହାର ଆକର୍ଷଣ ହେଉଛି ଏଠାରେ ଅନେକ ପ୍ରଜାତିର ବିରଳ କୁମ୍ଭୀର ଦେଖିବାକୁ ମିଳିଥାଏ, ଯାହାକୁ ଦେଖିବାକୁ ଏଠାକୁ ବହୁ ସଂଖ୍ୟକ ପର୍ଯ୍ୟଟକ ଆସିଥାନ୍ତି। ଗହିରମଥା ମଧ୍ୟ କେନ୍ଦ୍ରାପଡ଼ାର ଅନ୍ୟ ଏକ ଦର୍ଶନୀୟ ସ୍ଥାନ, ଯାହା କଇଁଛମାନଙ୍କ ପ୍ରଜନନ ସ୍ଥଳୀ ପାଇଁ ପ୍ରସିଦ୍ଧ। ଖାଲି ସେତିକି ନୁହେଁ, ଏଠାରେ ଅଲିଭ୍ ଅଲିଭ୍ କଇଁଛମାନଙ୍କୁ ବହୁ ସଂଖ୍ୟାରେ ଦେଖିବାକୁ ମିଳେ। ନଦୀ ପଠାର ବିସ୍ତୃତ ସ୍ଥାନରେ ବିଚରଣ କରନ୍ତି ଏହି କଇଁଛ, ଯାହାକୁ ଦେଖି ବେଶ୍ ଆନନ୍ଦିତ ହୋଇଥାନ୍ତି ପର୍ଯ୍ୟଟକ। କେଉଁଝର ଜିଲ୍ଲାର ଭୀମକୁଣ୍ଡ, ଯାହାର ସୌନ୍ଦର୍ଯ୍ୟ ତାକୁ ଦର୍ଶନୀୟ ସ୍ଥାନର ମାନ୍ୟତା ଦେଇଛି। ଏହା ହେଉଛି ଏକ ଜଳାଶୟ, କିନ୍ତୁ ଏହାର କିଛି ଚମତ୍କାରିତା ଏଠାକୁ ଆସିବାକୁ ବାଧ୍ୟ କରିଥାଏ ପର୍ଯ୍ୟଟକଙ୍କୁ। ସେହିପରି ଗୁଣ୍ଡିଚା ଘାଇ ହେଉଛି କେଉଁଝର ଜିଲ୍ଲାର ଅନ୍ୟ ଏକ ଆକର୍ଷଣ। ଏହି ଗୁଣ୍ଡିଚା ଘାଇ ହେଉଛି ଏକ ଜଳପ୍ରପାତ, ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ ପରିପୃଷ୍ଟ। ଝରଣାର ନାଦ ସହ ଶୀତଳ ପବନ ମୁଖରିତ କରିଥାଏ ପର୍ଯ୍ୟଟକଙ୍କୁ। ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ବରୁଣେଇ। ବରୁଣେଇ ପର୍ବତର ଘଞ୍ଚ ଅରଣ୍ୟ ମଧ୍ୟରେ ମା ବିରାଜମାନ। ଏହି ମନ୍ଦିରର ସୌନ୍ଦର୍ଯ୍ୟ ପ୍ରାକୃତିକତା ସହ ଜଡ଼ିତ ହୋଇଥିବା ବେଳେ ବଣଭୋଜି ପାଇଁ ଏହା ଉତ୍କୃଷ୍ଟ ସ୍ଥାନ। ଧଉଳି ଶାନ୍ତିସ୍ତୂପ ହେଉଛି ଖୋର୍ଦ୍ଧା ଜିଲ୍ଲାର ଅନ୍ୟତମ ଦର୍ଶନୀୟ ସ୍ଥାନ, ଯେଉଁଠାରେ ବିଭିନ୍ନ ଢଙ୍ଗରେ ଗଢ଼ା ଯାଇଥିବା ବୁଦ୍ଧଙ୍କ ମୂର୍ତ୍ତି କହେ କାରୁକାର୍ଯ୍ୟର କଥା। ଏହା ସହ ଏହାର ଶାନ୍ତ ପରିବେଶ ମନକୁ ଦେଇଥାଏ ସତେଜତା ଅନୁଭବ, ଯେଉଁ କାରଣରୁ ଏଠାକୁ ଛୁଟିଥାଏ ପର୍ଯ୍ୟଟକଙ୍କ ସୁଅ। କୋରାପୁଟ ଜିଲ୍ଲା ଅନେକ ଗୁଡ଼ିଏ କୀର୍ତ୍ତିରାଜିରେ ଭରି ରହିଥିବା ବେଳେ ଆଦିବାସୀ ସଂଗ୍ରହାଳୟ ହେଉଛି ଏହାର ପ୍ରମୁଖ ଆକର୍ଷଣ, ଯେଉଁଠି ଆଦିମ ଜୀବନର ମାନଚିତ୍ର ଦର୍ଶାଇଥାଏ ବିଗତ ଦିନର ଜୀବନ ଓ ଜୀବିକା ସମ୍ପର୍କରେ, ଯାହାଫଳରେ ଆଦିମ ଜୀବନଶୈଳୀ କିପରି ଥିଲା ଦେଖିବାକୁ ସେଠାକୁ ଆସିଥାନ୍ତି ଅନେକ ପର୍ଯ୍ୟଟକ। ଓଡ଼ିଶାର ଦର୍ଶନୀୟ ସ୍ଥାନ ମଧ୍ୟରୁ ଅନ୍ୟତମ କୋରାପୁଟର ଜଗନ୍ନାଥ ମନ୍ଦିର, ଯାହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଏହାର ସୌନ୍ଦର୍ଯ୍ୟ ବେଶ୍ ମନୋରମ। ମନ୍ଦିରର ଚତୁଃପାର୍ଶ୍ୱ ଯେପରି ଆକର୍ଷଣୀୟ, ମନ୍ଦିରର ପରିସର ମଧ୍ୟ ସେହିପରି ମନମୁଗ୍ଧକର, ଯାହା ପର୍ଯ୍ୟଟକଙ୍କ ଆନନ୍ଦର ଅନ୍ୟ ଏକ କାରଣ ହୋଇଥାଏ। ମାଲକାନଗିରି ଜିଲ୍ଲାର ବାଲିମେଳା ବା ଚିତ୍ରକୋଣ୍ଡା ଡ୍ୟାମ୍ ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଏକ ବିଶାଳ ଜଳାଭଣ୍ଡାର। ସୁଲୁସୁଲିଆ ପବନକୁ ପ୍ରାକୃତିକ ସ୍ପର୍ଶ ବେଶ୍ ନିଆରା। ଏହାର ଅନୁଭବ ଦର୍ଶକଙ୍କୁ ଦେଇଥାଏ ଏକ ମନୋରମ ସ୍ପର୍ଶ।
ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟ କିଛି କମ୍ ନୁହେଁ। ଏଠାରେ ଭରି ରହିଥିବା ପ୍ରାକୃତିକତା ଓ ଜୀବଜନ୍ତୁଙ୍କ ଦୃଶ୍ୟପଟ ଆକର୍ଷିତ କରିଥାଏ ପର୍ଯ୍ୟଟକଙ୍କୁ। ନବରଙ୍ଗପୁର ଜିଲ୍ଲାର ଏକ ମୁଖ୍ୟ ଆକର୍ଷଣ ହେଉଛି ଚନ୍ଦନଧାର ଜଳପ୍ରପାତ, ଯାହା ଏକ ଦର୍ଶନୀୟ ସ୍ଥାନ ମଧ୍ୟରେ ସ୍ଥାନିତ। ଏହାର ସୌନ୍ଦର୍ଯ୍ୟ ଏତେ ମନମୁଗ୍ଧକର ଯେ ଯାହାକୁ ଦେଖି ଆନମନା ହୋଇଥାନ୍ତି ପର୍ଯ୍ୟଟକ।